नमस्कार ओडिशा प्राइम बुलेटिन को स्वागत करुछि मु बापी एबे देखिबा संपूर्ण खबर खबर आरंभ करबा बड़ खबर रु गत 20 तारीख विलंबित राति रे जगतसिंहपुर जिला तीर्तोल थाना संकेश्वर अंचल रे 8 वर्षर नाबालिका को दुष्कर्म होइतवा घटना रे अभियुक्त कामाद युवक को पुलिस गिरफ करी कोर्ट चालन करछि। तीर्तोल थाना रे केस रुजु होइतला एने पोस्को एक्ट रे पुलिस युवक को जगतसिंहपुर कोर्ट को पठाइथवा जणा पड़िछि। कामाद युवक जणक बिजीपुर ग्रामर 26 वर्ष वयस्क संतोष बड़ गत 20 तारीख विलंबित राति रे नाबालिका जणक घरे सोइथवा बळे युवक जनक घर को आसी बापा माँ घर रोनुवा बेले निज आई माँ पाखे नाबालिका को दुष्कर्म करभोग होता नाबालिका चित्कार करिवार अभियुक्त घटनास्थल फेरार हो जाता तेरे रक्तात अवस्था नाबालिका को संगे संगे मणिजंगा मेडिकल को अणा आज सका जगतसिंहपुर मुख्य चिकित्सालय में भर्ती कर अभियुक्त संतोष सौरभ लिटुआ को तीर्तोल पुलिस मणिजंगा निकट गिरफ्त कर पचराउचरा करने कोर्ट चलाण कर एरसमा ब्लक्र सम्बपुर पंचायत अराली अपंडरा ग्राम से दीर्घ दुई दिन धरी साईबाबा महासमाधि 100 वर्ष पूर्ति पालन अनुष्ठित हो दुई दिन व्यापी कार्यक्रम में समग्र ग्रामटी एक उत्सव मुखर होगा सहित हजार हजार संख्या में श्रद्धालुओं उपस्थित होता सन्धार एक प्रवचन कार्यक्रम और अवसरप्राप्त वरिष्ठ इंजीनियर नयन कुमार दासों रचित दुईट उच्चकोटीर आध्यात्मिक पुस्तक हजार हजार भक्तों उपस्थित उन्मोचित होता यह दुईट आध्यात्मिक पुस्तक श्री श्री नृसिंहनाथ और श्री श्री बानांबर गादी ब्रह्म आध्यात्मिक लीला संपर्कित आज विपदगामी मनीष समाज पर बहु उपाध्याय और तत्व और लीला संपर्कित भजन एक पुस्तक स्थान पाई बलांगीर टीटलागड़ रास्ता सदर थाना अंतर्गत खरड़िकारी निकटस्थ मंदिर में बलि को नहीं गत 3 वर्ष है विवाद रही आसी एथर पुणि थे आदिवासी और अणा आदिवासी मुहांमुही होते हैं पुलिस और प्रशासनिक अधिकारी हस्तक्षेप जो शांति श्रृंखला सह जात्रा समापन हो दीर्घ दिन मठखाई मंदिर निर्माण हो अण आदिवासी हिंदू देवादेवी को पूजार्चना करी किंतु खरड़िकानी गाँव झांकर परिवार तथा आदिवासी मठखाई निजर देवता कही मठखाई मंदिर में बलि देवाक गत 2016 जिद धरते परवर्त समय पुलिस और प्रशासनिक अधिकारी हस्तक्षेप पर आदिवासी केवल पूजार्चना करेंगे और बलि देवे ना निष्पत्ति होता है एथर आदिवासी पुणि थे बलि देवा जिद करते तेणु मजिस्ट्रेट उपस्थित पुलिस पक्ष एक प्लाटून पुलिस मुतयन करड़कानी आदिवासी पारंपरिक रीतनीति शोभायात्रा आसवा पर सशस्त्र पुलिस मंदिर भितरक जावाक बारण कर किसी समय उत्तेजना देखा पर प्रशासन कथ मैंने आदिवासी मंदिर भितर खई नड़िया पूजार्चना करते पूजार्चना सारे आदिवासी निकटे एक खड़ बलि गत रविवार राति रे बलांगीर जिला तुसरा पुलिस देवगां अंचल रे पेट्रोलिंग करथवा समय रे देवगां हाईस्कूल निकट रे किछि युवकों को संदिग्ध अवस्था रे ठाबो करथिले सेमाने डकायत योजना करथवा पुलिस जानिबा को पाइथिला सेमान को निकट रे एक देसी पिस्तल जीवंत गुड़ी सह मारणास्त्र जबत करथिला डकायत मामला रे मुरीबाहल थाना बुढ़ी साईमरा ग्रामर तनु ओरफ तनुराज महानंद कंटा भांजीर प्रद्युम्न बैदर ओरफ मिल्लु बेलपड़ार हरिचंद्र बुडे तुसरार किशोर भई तुरेकेलार परीक्षित नाग बनमाली ओरफ साहितांडी बलांगीर सगरपड़ार जयपंडा को गिरफ्त कर गिरफ डकायत मान मुरीबाहाल बेलपड़ा टीटलागड़ कंटाभंजी तुसरा अंचल डकायत लुट घटन संपृक्त थी पुलिस सूचना दी तेज अभियुक्त मानक गिरफ्त कर डाक्तरी परीक्षा पर बलांगीर कोर्टे हाजर कर बलांगीर जिला बेलपहड़ा ब्लक अध्यक्ष बैजयंती पाणिग्राही स्वामी रमा बल्लभ पाणिग्राही को धमक देवा अभियोग रे नकली माओवादी बेलपड़ा थाना जमजुरी ग्रामर पीतवासधारियों को पुलिस गिरफ्त कर कोर्ट चलाण कर सोमवार बेलपड़ा थानार सांबादिक सम्मेलन में पटनागड़ एसडीपीओ शेषदेव बरीहा सूचना देते गत 8 तारीख दिन अभियुक्त पीतवास निजक माओवादी परिचय दे रामबल्लभ पाणिग्राही को फोन कर बारबस्ता चाउल और तेल निर्धारित जगह को पहुंचाइवाक धमक देता पाणिग्राही से स्थान को किसी जिनस पहुंचाइवा पर पुणी किसी समय पर धमकपूर्ण फोन आसीला से विषय से पुलिस को अभियोग करते पर मोबाइल को ट्रैकिंग करी अभियुक्त को पुलिस गिरफ्त करथिला बीजेडी सरकार जन कल्याण योजन संपर्क में जनसचेतनता सृष्टि करने सहित साधारण अभाव असुविधार प्रत्येक अनुधान पर बीजेडी सुप्रीम तथा माननीय मुख्यमंत्री नवीन पटनायक निर्देश में बीजेडी पक्ष राज्यव्यापी अक्टोबर 2 गांधी जयंती ठार नवेम्बर 2 जयप्रकाश जयंती पर्यंत एक मास धरी जनसंपर्क पदयात्रा अनुष्ठित होप्रेक्षी में जगतसिंहपुर जिला बालिकुदा ब्लक कृष्णदासपुर पंचायत में जनसंपर्क पदयात्रा अनुष्ठित अवसर में दलय नेतृवृंद कर्मी पंचायतर चौसापड़ा नारायणी मंदिर पदयात्रार शुभारंभ करते पश्चिम ओडिशार जने सुनामधन्य और परोपकारी तथा चिकित्सक भाव में बेस जनशुना नाम होउछि डाक्टर शंकर रामचंदानी
दुख गरीबों रोगी सेवाई दिन राति सब सामान तय गरीब रोगी सेवा सहित से साध्य मत समाजसेवा जोरसोर करने को पछघुंचा दिंती ना से आज से पश्चिम ओडिशा रे सब घरे परिचित और समस्त अति प्रिय मनीष आज डाक्टर रामचंदानी कस्तूरबा गांधी मातृनिकेतन सेठाकर अंतवासी गहन में छोट छोट छुआ मान शीत पोषाक उपहार देते गत किद ते जानवाक पाई छुआ मान शीत पोषाक आवश्यकता रही तेणु से आवश्यकता को किसी मात्र पूरण करने चेष्टा करते तबे डाक्टर रामचंदनी एक कार्य को स्थानीय बुद्धिजीवी और मातृनिकेतन परिचालना कमिटी तरफ बहु प्रशंसा कर मातृनिकेतन अंतवासी माने डाक्टर रामचंदनी को निज गहन में पाई अति आनंदित मन कर लक्ष्य कर बरगढ़ जिला पद्मपुर सहरांचल राजबाटी होता माँ दुर्गा पूजा विसर्जन पारंपरिक लोक नृत्य ताले सरी जाइए बसाणीस शोभायात्रा राजबाटी माँ प्रतिमूर्ति को बाहर कर नगर परिक्रमा करने सहित घोड़ा नाच घुमरा कलंगी डणानाच घंट दुलदुली आदि स्वर से कंपी उठी पद्मपुर सहर माँ बसाणी शोभायात्रा पद्मपुर सहरांचल समस्त सांस्कृतिक अनुष्ठान मान जनसाधारण बहु संख्यार जोगद माँ को देते मेलाणी पुलिस पक्ष सुरक्षार व्यापक बंदोबस्त कर जगतसिंहपुर जिला बालिकुदा ब्लक्र बोरिकिना पंचायतर सर्वपुरतन बोरिकिना उच्च विद्यालय 1985 ब्याच्र पुरतन छात्र छात्री मानक बंधु मिलन उत्सव अनुष्ठित होती पुरतन छात्र साधु चरण साहू अध्यक्षतार अनुषित बैठक में पुरतन छात्र छात्री मानक तरफ विभिन्न क्षेत्र में कृतित्व अर्जन कर कार्य कर दैनिक समाज प्रसार अधिकारी केतन बेहरा अंबिका पाणी धरणीधर पात्र सरोज कुमार साहू प्रमुख जोगद समस्त पुरतन छात्र छात्री मैंने विद्यालय उन्नति कार्य करने दिग्वे सहयोग करने को मत प्रकाश करते प्रत्येक छात्र छात्री पाठ पढ़ा पुरतन शिक्षा अनुष्ठान निजर बापमा पुरा सहपाठी और जन्ममाटी को भूली मनीष जीवन में प्रतिष्ठा पाई कि सफलता और सतोष केवेपर ना निजर प्रिय सहपाठी और प्रिय शिक्षा अनुष्ठान को मन पक सहपाठी मान बंधु मिलन महोत्सव में पुरतन छात्र छात्री मैंने केवल मात्र परस्पर भाव विनिमय सुजोग बंधु मिलन पाई मत प्रकाश करते आसंता काली आरंभ होगा प्रसिद्ध लक्ष्मी पूजा एथपाय चलचंचल हो उठी सारा सहर पार्वणर महक एवं देखा मिलला चलित बर्ष 38 मंडप में माँ पूजा पाइबे समस्त कार्य एवं शेष पर्यायर यह ढेंकानाल विशेष रिपोर्ट शिवे सर्वार्थ साधिके शरण्ये त्र्यंबके गौरी नारायणी नमोस्तुते आसंता काली ठारु ढेंकानाळर गणपर्व एवं प्रसिद्ध लक्ष्मी पूजा आरंभ हेबाकु जाउछि तेबे आसंता काली ठारु आरंभ होई नवेम्बर 4 तारिख रे भसाणी हेबापई धार्य होई सरिछि निर्धारित समय पूर्वरु समस्त कार्य सारिबापई काहारी आखिरे निद नाही तेबे पूजार महक एबेठारु बारी होई गलानि मूर्ति कारीगर माने माकु तुळीर शेष स्पर्श देलेनि साजसजा सबु सरिबाकु बसिलानि आलोकर तोरणमाला और गेट सबू सहर को जकमक आलोक रंगीन करदे प्रशासन पक्षर रास्ताघाट सबू मरामति चली तेज चलित बर्ष मौड़मणि मीना बजार 75 वर्ष पूर्ति उपलक्षे प्लाटिनम जुबली पालन प्रस्तुति हो सारी चलित बर्ष लक्ष्मी पूजा निम्ते ढेंकानाल आज चलचंचल हो उठी ढेंकानाल सहर 39 पूजा अनुष्ठान तार लक्ष्मी पूजा आरंभ करने को चलित बर्ष एभली भाव में लक्ष्मी पूजा हम तो सहर से गोटे दृष्टांत रही ढेंकानाल सहर से विशेषकर गणेश बजार चांदी मेड़ हो माँ कि अलंकार सुनार करा गोटे गेट जोटा कि लोक देखला भाया गेट गोटे हम एवं ता सहित छटी इलेक्ट्रिकल गेट हम एवं दोली विभिन्न प्रकार दोली एवं पिला माने खाइबार मजा नवा ढेंकानाल सहरवासी जाक अपेक्षा कर देखो चलित बर्ष 24 तारीख कुमार पूर्णिमा थारु आसंता नवेम्बर 4 तारिख पर्यंत माँ पूजा चलो ढेंकानाल 12 दिन धरी ये जिला प्रशासन पुलिस प्रशासन मिलित पूजा कमिटी समस्त मान्यगण्य व्यक्ति बारंबार बसी ए बाबद पूर्णांग निष्पत्ति निजी अतीतर जिभली ढेंकानाल तार भाईचारा सुख्याति अर्जन कर चलित बर्ष बहुत महासमारोह ये पूजा को पालन करा श्रृंखला सबुठ बड़ जिनस शांति श्रृंखलार सहित पूजा पालन हम आम तो बर्तमान साजसजा पूरा शेष स्पर्श से
ପଦାର୍ପଣ କରିଛି। ମାଆଙ୍କର ପୂଜା ଅଭିମୁଖ ଆମେ ଆଗମନ ପାଇଁ ଆମେ ଅଭିପ୍ରାୟ ସମସ୍ତେ ଏକାଠି ହେଇଯାଇଛୁ। ଆମେ ମାନେ କିପରି 75 ବର୍ଷ ପାଳନ କରିବୁ, ସମସ୍ତ କମିଟି, ସାହି ବାସିନ୍ଦା ଓ ବଜାରର ସମସ୍ତ କର୍ମକର୍ତ୍ତା ବ୍ୟବସାୟୀ ବନ୍ଧୁମାନେ ଆମେ ଏକତ୍ରିତ ହେଇଯାଇଛୁ। ଏହି ଅବସରରେ ଆମେ ଢେଙ୍କାନାଳର ପ୍ଲାଟିନମ୍ ଜୁବୁଲି ଅବଶେଷ, ଢେଙ୍କାନାଳର ନାଗରିକ ମଞ୍ଚ, ଢେଙ୍କାନାଳର ସମସ୍ତ ଜନସାଧାରଣ, ଢେଙ୍କାନାଳର ସମସ୍ତ ଭାଇ ବନ୍ଧୁମାନଙ୍କୁ, ଭାଇ ଭଉଣୀମାନଙ୍କୁ, ସାମ୍ବାଦିକମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ପ୍ଲାଟିନମ୍ ଜୁବୁଲି ଅବସରରେ। ତେବେ ଗଣେଶ ବଜାର ପୂଜା ପ୍ରତିଷ୍ଠାନ ପକ୍ଷରୁ ପ୍ରଥମ ଥର ପାଇଁ 2 କ୍ୱିଣ୍ଟାଲ 75 କିଲୋଗ୍ରାମ ଓଜନର ଚାନ୍ଦି ମେଢ଼ କରାଯାଇଛି। ଚଳିତ ବର୍ଷ ଆଧ୍ୟାତ୍ମିକ ଭାବଧାରା, ଐତିହ୍ୟ ପରମ୍ପରା ସହିତ ସାମ୍ପ୍ରତିକ ପରିସ୍ଥିତିକୁ ନେଇ ମାଆଙ୍କ ମୂର୍ତ୍ତି ନିର୍ମାଣ କରାଯାଉଛି। ଘରେ ଘରେ ବନ୍ଧୁବାନ୍ଧବମାନଙ୍କର ଭିଡ଼ ଦେଖିବାକୁ ମିଳିଲାଣି। ତେବେ ଏଭଳି ପରିସ୍ଥିତିରେ ପୁଲିସ ପ୍ରଶାସନ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପ୍ରୟାସ ମଧ୍ୟ ଆରମ୍ଭ କରିଦେଲାଣି। ଆମର ପ୍ରତିବର୍ଷ ଯେମିତି ପୁଲିସ ଆରେଞ୍ଜମେଣ୍ଟ ହୁଏ, ଚଳିତ ବର୍ଷ ମଧ୍ୟ ସେମିତି ପୁଲିସ ଆରେଞ୍ଜମେଣ୍ଟ ହୋଇଛି ଏବଂ ଆମେ ଟ୍ରାଫିକ୍କୁ ଅଲଗା ଭାବେ ଗୋଟେ ନିୟନ୍ତ୍ରଣ କରିବା ପାଇଁ ବ୍ୟବସ୍ଥା କରିଛୁ ଏବଂ ମେଳାକୁ ଦର୍ଶନ ପାଇଁ ଆସୁଥିବା ଲୋକମାନଙ୍କ ପାଇଁ ଅଲଗା ବ୍ୟବସ୍ଥା କରାହୋଇଛି ଏବଂ ଆମର ଯେଉଁ ଭସାଣି ଉତ୍ସବ 4 ତାରିଖରେ ହେବ ତା ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ସୋ 3 କିସମର ଆମର ପୁଲିସ ଆରେଞ୍ଜମେଣ୍ଟ ହୋଇଛି, ଗୋଟିଏ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ, ଗୋଟିଏ ହେଲା ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ, ଆଉ ଗୋଟେ ହେଲା ଭସାଣି ପାଇଁ। ତେଣୁ ଟ୍ରାଫିକ୍ରେ ଯେଉଁ ବ୍ୟବସ୍ଥା ହୋଇଛି, ପ୍ରତିବର୍ଷ ଯେଉଁ ରୁଲ୍ରେ ଟ୍ରାଫିକ୍ ଏଠି ନିୟନ୍ତ୍ରଣ ହୁଏ ସେହି ରୁଲ୍ରେ ହିଁ ହେବ। ଗଭର୍ଣ୍ଣମେଣ୍ଟ ବସ୍ ଗୁଡ଼ିକ, ପ୍ରାଇଭେଟ୍ ବସ୍ ଗୁଡ଼ିକ ଯେଉଁଗୁଡ଼ାକ ସହର ଭିତରେ ଯାଉଛି, ଆମେ ଅଲରେଡ଼ି ଭିଡ଼ ଆରମ୍ଭ ହେଲାଣି, ଦେଖୁଛୁ ସଂକୁଚିତ ହୋଇଗଲାଣି ରାସ୍ତା। ତେଣୁ ତାଙ୍କୁ ଆମେ ଅନୁରୋଧ କରିଛୁ ଆସନ୍ତାକାଲି ପାଖରୁ ସେମାନେ ଯେଉଁ ରୁଟ୍ରେ ପୂଜା ସମୟରେ ଚଲାନ୍ତି ସେହି ରୁଟ୍ରେ ଚଳିବା ପାଇଁ ଆମେ ଅନୁରୋଧ କରୁଛୁ, ବୁଲିକି ଗାଡ଼ି ଗୁଡ଼ା ଯିବା ପାଇଁ। ତେବେ ଚଳିତ ବର୍ଷ ପାଗ ଭଲ ଥିବାରୁ ପୂଜାରେ ଜନସମାଗମ ଏବଂ ପୂଜା ଭଲ ହେବ ବୋଲି ଅନୁମାନ କରାଯାଉଛି। ସହରବାସୀ ମାଆଙ୍କୁ ଆବାହନ ଅପେକ୍ଷାରେ ରହିଥିବା ବେଳେ ସମସ୍ତଙ୍କ ମନରେ ବଢ଼ିବାରେ ଲାଗିଛି ଉତ୍ସାହ ଉଦ୍ଦୀପନା। ଢେଙ୍କାନାଳ ଗଣପର୍ବ ମା ଗଜଲକ୍ଷ୍ମୀ ପୂଜା ଆସନ୍ତାକାଲିଠାରୁ ଆରମ୍ଭ ହୋଇଯାଉଥିବା ଦୀର୍ଘ ଏହି ପୂଜା 11 ଦିନ ଧରି ଚାଲିବ। ପ୍ରତ୍ୟେକ ପୂଜା ମଣ୍ଡପରେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାଜସଜା ଆଉ ଲାଇଟ୍ ତୋରଣ ସବୁ। ଢେଙ୍କାନାଳ ଦୀପକ ରଞ୍ଜନ ମିଶ୍ର, ହେଡ଼ଲାଇନ୍ସ ଓଡ଼ିଶା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ପାଟରପଦା ନିକଟସ୍ଥ ରେଙ୍ଗାଳି ବାମ ପାର୍ଶ୍ୱ ଶାଖା କେନାଲରେ ବୁଡ଼ି ଜଣେ ବାଳକର ମୃତ୍ୟୁ ହୋଇଛି। ମୃତ ବାଳକ ଜଣକ ହେଲେ ପାଟରପଦା ଗ୍ରାମର କନ୍ଦର୍ପ ବିଶ୍ୱାଳଙ୍କ ପୁଅ ଶାନ୍ତନୁ ବିଶ୍ୱାଳ। ଶାନ୍ତନୁ ନିଜ ସମ୍ପର୍କୀୟ ସାନ ଭାଇ ବବୁଲ ସହିତ କେନାଲରେ ଗାଧୋଉଥିବା ସମୟରେ ଜଳସ୍ରୋତରେ ଭାସି ଯାଇଥିଲେ। ଖବର ପାଇ ଗାଁ ଲୋକମାନେ ଗାଧୋଉଥିବା ସ୍ଥାନଠାରୁ କିଛି ଦୂରରେ ଥିବା କେନାଲ ଗେଟ୍ ନିକଟରୁ ଶାନ୍ତନୁକୁ ଉଦ୍ଧାର କରିଥିଲେ, ମାତ୍ର ସେତେବେଳକୁ ଶାନ୍ତନୁର ମୃତ୍ୟୁ ହୋଇସାରିଥିଲା। ଘଟଣାସ୍ଥଳରେ ସାନ୍ଦା ଫାଣ୍ଡି ଅଧିକାରୀ ସୁରେଶ ମହାପାତ୍ର ପହଞ୍ଚି ମୃତ ଶରୀରଟିକୁ ଶବ ବ୍ୟବଚ୍ଛେଦ ପାଇଁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇବା ସହ ଏକ ଅପମୃତ ମାମଲା ରୁଜୁ କରିଛନ୍ତି। ଏନେଇ ଗାଁରେ ଏକ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଯାଇଛି। ତିତିଲିର ତାଣ୍ଡବ ପରେ ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଫସଲ ନଷ୍ଟ ହୋଇଥିବା ବେଳେ କଚ୍ଚା ଘର ମଧ୍ୟ ବ୍ୟାପକ ପରିମାଣରେ ଭାଙ୍ଗିଯାଇଛି। ବିଶେଷ କରି ମକା ଫସଲ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଥିବା ଯୋଗୁଁ ଋଣ ଭାରରେ ମକା ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଦେଖିବା ଗଜପତିରୁ ଏ ରିପୋର୍ଟ। ତିତିଲି ବାତ୍ୟାର ତାଣ୍ଡବ, ପବନର ବେଗ କ୍ଷିପ୍ର ସହ ବର୍ଷାର ତାଣ୍ଡବ ଲୀଳା। ଉଜୁଡ଼ିଲା ମକା କ୍ଷେତ, ଭାଙ୍ଗିଗଲା ଘର, ଋଣ ଭାରରେ ଚାଷୀ। ଆସନ୍ତୁ ଦେଖିବା ଏହି ଗ୍ରାଉଣ୍ଡ ଜିରୋ ରିପୋର୍ଟ। ମୋହନା ବ୍ଲକର ମୋହନା ସମେତ ଅନ୍ତରବା, ଲୁହାଗୁଡ଼ି, ଚୁଡ଼ଙ୍ଗପୁର, ଶିକୁଳିପଦର ଆଦି ଅଞ୍ଚଳରେ ମକା ଫସଲ ନଷ୍ଟ ହେବା ସହ କିଛି ଲୋକଙ୍କ ଘର ଭାଙ୍ଗିଯାଇଛି। ଗାଁଗୁଡ଼ିକରେ ବର୍ତ୍ତମାନ ସୁଦ୍ଧା ଅତି ଅଧିକ ବର୍ଷା ଯୋଗୁଁ ଝର ବାହାରି ଦାଣ୍ଡରେ ପାଣି ଚାଲୁଛି। ତେବେ ମୋହନା ବ୍ଲକର 39 ପଞ୍ଚାୟତର ପ୍ରାୟ 200 ହେକ୍ଟର ଜମି ନଷ୍ଟ ହୋଇଥିବା କଥା ପ୍ରଶାସନ କହୁଥିବା ବେଳେ ଅଧିକାଂଶ ସ୍ଥାନରେ ରାଜସ୍ୱ ବିଭାଗ କୌଣସି କର୍ମକର୍ତ୍ତା ବର୍ତ୍ତମାନ ସୁଦ୍ଧା ପହଞ୍ଚିନଥିବା ଅଭିଯୋଗ ହୋଇଛି। ସରକାରଙ୍କ ତରଫରୁ ରାସନ କାର୍ଡଧାରୀଙ୍କୁ 50 କିଲୋ ଲେଖାଏଁ ଚାଉଳ ଏବଂ 1000 ଟଙ୍କା ଯୋଗାଉଥିବା ବେଳେ ଚାଷୀ କ୍ଷତିପୂରଣ ପାଇଁ ଆଶା ବାନ୍ଧି ବସିଛି। ଅନୁରୋଧ କରୁଛି ସରକାର ଏଥିପାଇଁ, ଆଉ ଏତିକି ନାହିଁ ସାରା ଆମର ଅନ୍ତରା ପଞ୍ଚାୟତ ଯେତିକି କୃଷିକ ଭାଇମାନେ ମକା ଯେଉଁ ପବନରେ ସବୁ ବର୍ଷାରେ ସବୁ ପଡ଼ିଯାଇଛି, ନଷ୍ଟ ହୋଇଯାଇଛି, ଧାନ ଫସଲ ବା ଘର ସବୁ କ୍ଷତି ହୋଇଯାଇଛି, ସେଥିପାଇଁ କିଛି ନା କିଛି ସରକାର ଆମେ ଉପରେ ଦୃଷ୍ଟି ରଖିବେ ବୋଲିକି ମୋର ଆଶା। ଆମର ମକା ବାଡ଼ ସବୁ ନଷ୍ଟ ହେଲା, ଆଉ ବାତ୍ୟାରେ ସବୁ ନଷ୍ଟ ହୋଇଗଲା,
ହେଲେ ସରକାର ସାହାଯ୍ୟ କରିବା ପାଇଁ କିଏ ନାହାନ୍ତି, ସେଥିପାଇଁ ମୁଁ କହୁଛି ହେଲେ ଆମର ପଞ୍ଚାୟତ ହେଲେ ମଧ୍ୟ ଏସି କେଟି ହେଲା, ଘରଦ୍ୱାର ସବୁ ଭଙ୍ଗା ହେଇଗଲା। ବର୍ତ୍ତମାନ ତୁମେ ସରକାରଠୁ କ'ଣ ଚାହୁଁଛ? ଆମର ସରକାର ତୁ ଚାହୁଁଛି ଆଉ କିଛିଟା ପାଇବା ପାଇଁ, ଆମର ସାହାଯ୍ୟ କରିବା ପାଇଁ ଆଉ ସରକାର ଆମ ଦାବି କରୁଛି। ମୋର ଏଇ 11 ତାରିଖ 10 ତାରିଖ ସନ୍ଧ୍ୟା ଠାରୁ ବର୍ଷା ପବନ ବାତ୍ୟା ହେଇ ଆମର ଘରଦ୍ୱାର ଏବଂ ସବୁ ଆଉ ଜମିବାଡ଼ି ମକା ଧାନ ସବୁ ନଷ୍ଟ ହେଇଯାଇଛି। ଘରଦ୍ୱାର ସବୁ ଭାଙ୍ଗିଛି, କାନ୍ଥ ବାଡ଼ି ଭୁଷୁଡ଼ିଛି, ଆଉ ଗୋରୁ ଗାଈ ମଧ୍ୟ କେତେ ମରିଯାଇଛନ୍ତି। ପର୍ଯ୍ୟନ୍ତ ଆମେ କିଛି ପାଇନୁ, ଆଉ କେବଳ ଗ୍ରାମସେବକ ନିଜେ ଆସିକି ଦେଖିକି ଯାଇଛନ୍ତି, କିନ୍ତୁ ଆମେ କୌଣସି ପ୍ରଶାସନ ଠାରୁ ଆମେ ସାହାଯ୍ୟ କିଛି ପାଇନୁ। ତେବେ ତିତିଲି ତାଣ୍ଡବ ପରେ ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଫସଲ ମଧ୍ୟ ନଷ୍ଟ ହୋଇଯାଇଛି, ତା ସହ କଚା ଘର ମଧ୍ୟ ବ୍ୟାପକ ପରିମାଣରେ ଭାଙ୍ଗିଯାଇଛି। ବିଶେଷ କରି ମକା ଫସଲରେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯିବା ଯୋଗୁଁ ଏବେ ଋଣ ଭାରରେ ମକା ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଅସୁବିଧା କ'ଣ ଆଜ୍ଞା? ସମସ୍ତଙ୍କ ଘରଦ୍ୱାର ତ ଦେଖୁଛନ୍ତି ଆପଣମାନେ, ପାଣି ସାହିରେ ଚାଲୁଛି, ଘରଦ୍ୱାର ସବୁ ପାଣି ଝରିକି ସବୁ ଘରଦ୍ୱାର, ରାନ୍ଧିବା ପାଇଁ ମଧ୍ୟ ସୁବିଧା ନାହିଁ, ଏପର୍ଯ୍ୟନ୍ତ ଲୋକମାନେ ଭୋକରେ ରହିଛନ୍ତି। ସାହାଯ୍ୟ ଏପର୍ଯ୍ୟନ୍ତ କିଛି ଆମେ ସରକାରଙ୍କ ତରଫରୁ ପାଇନୁ। ଆମର ପଞ୍ଚାୟତରେ 17 ଖଣ୍ଡ ଗାଁର ଅନେକ ମକା ଚାଷୀମାନେ ଆଜି ଆଉ ନିରାଶ ହୋଇକି ଆଉ ହତାଶ ହେଉଛନ୍ତି। ଯେଉଁମାନେ ଆଉ ମାଲିକ ଠାରୁ ଯେଉଁ ପିଡ଼ିଆ ସାର ଆଣିକି ମକା ଚାଷରେ ଯେଉଁ ସାର ଗୁଡ଼ାକ ପକାଇଥିଲେ, ଆଜି ସେମାନେ ଚିନ୍ତାରେ ଭାଙ୍ଗି ପଡ଼ୁଛନ୍ତି। ଆଉ ଯେଉଁ ଭାଇମାନେ ଆଜି ଧାନ ଫସଲ ମଧ୍ୟ କରିଥିଲେ, ସେ ଭାଇମାନଙ୍କର ଅନେକ ଭାଇମାନେ ମଧ୍ୟ ଆଜି କ୍ଷତିଗ୍ରସ୍ତରେ ପଡ଼ିଛନ୍ତି। ଆମେ ପ୍ରଶାସନର ଥ୍ରୁରୁ ଆମେ କିଛି ସାହାଯ୍ୟ ପାଇଲେ ହିଁ ଆମର ଚାଷୀ ଭାଇମାନେ କୃଷି ଭାଇମାନେ ଉପକୃତ ହେବେ। ଆମେ ତିତ୍ଲି ଆମର ପଞ୍ଚାୟତ ସମିତି ମୋହନାର 39ଟା ପଞ୍ଚାୟତ ଅଛି, ଆଉ ପାଖାପାଖି 471 ରେଭିନ୍ୟୁ ଭିଲେଜ୍ ଅଛି। ଏଥିରେ ବହୁତ କ୍ଷୟକ୍ଷତି ହୋଇଛି, ଆମର ପ୍ରାୟ 2200 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ଅଛି, ମକା ଧାନ ଏସବୁ କ୍ଷତିଗ୍ରସ୍ତ ହୋଇଛି। ଏବଂ ତା ପାଇଁ ଆମେ ଏନ୍ୟୁମିନେସନ୍ ପ୍ରୋସେସ୍ଟା ଷ୍ଟାର୍ଟ ହୋଇଛି, ଏଗ୍ରିକଲଚର୍ ଆଣ୍ଡ ତହସିଲ ଷ୍ଟାଫ୍ ମାନେ ତାକୁ ଏନ୍ୟୁମିନେସନ୍ ପାଇଁ ଆରମ୍ଭ କରିଛନ୍ତି। ଏବଂ ଦ୍ୱିତୀୟତଃ ଆମର ଯେଉଁ ଘର ଅଛି, ଘର ପାଖାପାଖି ଆମର 2000 ଘର ନଷ୍ଟ ହୋଇଛି, ସମ୍ପୂର୍ଣ୍ଣ କଲାପ୍ସ ହୋଇଛି, କିଛି ସିଭିୟରଲି ଡ୍ୟାମେଜ୍ ହୋଇଛି, ତେଣୁ ତାକୁ ଆମେ ରିପୋର୍ଟ କରିଛୁ। ଡିଷ୍ଟ୍ରିକ୍ଟ ଟୁ ଷ୍ଟେଟ୍କୁ ଯିବ, ଆମେ ତା ଅନୁସାରେ ମଧ୍ୟ ଆମେ ଘର ତାକୁ ଯୋଗାଇଦେବୁ। ତେବେ ଦେଖିବାକୁ ବାକି ରହିଲା ସରକାରଙ୍କ ତରଫରୁ ଠିକ୍ ଭାବେ କ୍ଷୟକ୍ଷତି ଆକଳନ କରି ବାତ୍ୟା ପୀଡ଼ିତ ଓ ଚାଷୀମାନଙ୍କୁ କେତେ ଶୀଘ୍ର କ୍ଷତିପୂରଣ ମିଳିବ। ଗଜପତି ଜିଲ୍ଲା ମୋହନାରୁ ଅଶ୍ୱିନ କୁମାର ପାତ୍ରଙ୍କ ରିପୋର୍ଟ, ହେଡ୍‌ଲାଇନ୍ସ ଓଡ଼ିଶା। ଆସିବା ପରବର୍ତ୍ତୀ ଖବରକୁ, 11 ଦିନ ପରେ ଉଦ୍ଧାର ହୋଇଥିବା 50 ଜଣ ଶବକୁ ବୋହିଲେ ଥାନାବାବୁ। ପାହାଡ଼ିଆ ରାସ୍ତାରେ ଆମ୍ବୁଲାନ୍ସ ପହଞ୍ଚିବା ସମ୍ଭବ ନ ହେବାରୁ ମାନବିକତା ଦେଖାଇ କାନ୍ଧରେ ବୋହି 3-4 କିଲୋମିଟର ଆଣିଲେ ଖୋଦ ଗାରାବନ୍ଧ ପୋଲିସ ଥାନା ଅଧିକାରୀ ପ୍ରଶାନ୍ତ ଭୂପତି। ଗଜପତି କଇଁପୁର ପଞ୍ଚାୟତ ସାବା ଗ୍ରାମର ନିଖୋଜ ଆଉ ଜଣଙ୍କର ଶବ ଉଦ୍ଧାର ହୋଇଛି। ପୋଲିସ ଦ୍ୱାରା ଉଦ୍ଧାର ଶେଖର ଶବରର ଶବକୁ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି। ତେବେ ଗାରାବନ୍ଧ ଥାନା ପୋଲିସ 2 ଅନାଥ ଶିଶୁଙ୍କୁ ମଧ୍ୟ ଗ୍ରହଣ କରିବ ବୋଲି ପ୍ରଶାସନ ପ୍ରତିଶ୍ରୁତି ଦେଇଛି। କବି ସୂର୍ଯ୍ୟନଗର ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରଠାରେ ଡେପୁଟି ଡେଭଲପମେଣ୍ଟ ଅଫିସର ପ୍ରଭାତ କୁମାର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ସୋମବାର ସାମାଜିକ ସଚେତନତା କାର୍ଯ୍ୟକ୍ରମ ଏଜୁକେସନ୍ ଫର୍ ଅଲ୍ ଅନୁଷ୍ଠିତ ହୋଇଯାଇଛି। ଗୁରୁଜୀ ରାଜେନ୍ଦ୍ର ନାୟକ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଧରଣୀଧର ଷଡ଼ଙ୍ଗୀଙ୍କ ସଂଯୋଜନା ମାଧ୍ୟମରେ ଛାତ୍ରଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ଜ୍ଞାନ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ଶରତଚନ୍ଦ୍ର ମୁନି, ସ୍କୁଲ ସମ୍ପାଦକ ପଞ୍ଚାନନ ନାୟକ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ଦେପୁର ଗ୍ରାମଠାରେ ମା ଜଗତଜନନୀ ଲଙ୍କେଶ୍ୱରୀ ବା ସୋମନାଥ ବ୍ରତ ଅବସରରେ କୁମାରୀ ଝିଅମାନଙ୍କ ନେତୃତ୍ୱରେ ଡ୍ୟାନ୍ସ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକଙ୍କ ପ୍ରତିନିଧି ପ୍ରଦୀପ କୁମାର ବେହେରା ଯୋଗଦେଇ ଡ୍ୟାନ୍ସ ପ୍ରତିଯୋଗିତାର ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଗ୍ରାମର ଗୁନ୍ତିଆ ଶ୍ରୀପତି ପାତ୍ର, ବୁକୁଳ ବାଗ, ବାଳଗୋପାଳ ତେଣ୍ଡୁକରି ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ପ୍ରତିଯୋଗିତାର ବିଚାରକ ଭାବେ ଉପେନ୍ଦ୍ର ତେଣ୍ଡକାରୀ, ଡମ୍ବୁର ଚଣ୍ଡି, ଦିଲ୍ଲୀପ ପାତ୍ର ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ 5 ଜଣ ପ୍ରତିଯୋଗୀ ପୁରସ୍କୃତ ହୋଇଥିଲେ ଏବଂ ମୁକୁନ୍ଦ ତେଣ୍ଡକାରୀ, ରାହାସ ତେଣ୍ଡକାରୀ ଓ ଭବାନୀ ଶଙ୍କର ପାତ୍ର ସଂଯୋଜନା କରିବା ସହିତ ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ କରିଥିଲେ।
ବିଭିନ୍ନ ଗରିବ ଦଳିତ ଶ୍ରେଣୀର ଭୂମିହୀନ ଲୋକଙ୍କୁ ରହିବା ପାଇଁ ଡିହ ଓ ଚାଷ କରିବା ପାଇଁ ଜମି ଯୋଗାଇ ଦେବା ଦାବି ନେଇ କଳାହାଣ୍ଡି ଜିଲ୍ଲା କଲାମୁଣ୍ଡ ତହସିଲ ସମ୍ମୁଖରେ ଆମ୍ବେଦକର ରାଇଟ୍ ପାର୍ଟି ଅଫ୍ ଇଣ୍ଡିଆ କଳାହାଣ୍ଡି ଶାଖା ପକ୍ଷରୁ ଏକ ଜନ ଆନ୍ଦୋଳନ ଅନୁଷ୍ଠିତ ହୋଇଯାଇଛି। ଶତାଧିକ ଭୂମିହୀନକୁ ନେଇ କଲାମୁଣ୍ଡା ଶିଶୁ ମନ୍ଦିର ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସି ସେଠାରେ ନିୟମ ଅନୁସାରେ ଭୂମିହୀନକୁ ଜମି ପ୍ରଦାନ ପାଇଁ ଥିବା ବ୍ୟବସ୍ଥାକୁ ସରକାର ଅଣଦେଖା କରୁଥିବା ନେଇ ଗର୍ଜିଥିଲେ। ଏ ବ୍ଲକର ବିଭିନ୍ନ ଗାଁରେ ଗରିବ ହିତାଧିକାରୀମାନେ ଆବାସ ଯୋଜନାରେ ସାମିଲ ହୋଇଥିଲେ ହେଁ ଡିହ ନଥିବାରୁ ସେମାନେ ଗୃହ ନିର୍ମାଣ କରିପାରିନଥିବା ଅଭିଯୋଗ ହୋଇଥିଲା। ଏଥିରେ ଏପିଆଇ ରାଜ୍ୟ ସଂଯୋଜକ ଛବିଲାଲ ନିଆଲ, ଜିତେନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ଅନ୍ତର୍ଗତ କମାନାଳି ଗ୍ରାମର ବୈରବ ମୁଣ୍ଡାଙ୍କ ଝିଅ ସାବିତ୍ରୀ ପାଖ ପୋଖରୀକୁ ଗାଧୋଇ ଯାଇ ଘରକୁ ଫେରିବା ସମୟରେ ହଠାତ୍ ବଜ୍ରପାତ ହୋଇଥିବା ଫଳରେ ଘଟଣାସ୍ଥଳରେ ସାବିତ୍ରୀ ମୁଣ୍ଡାର ମୃତ୍ୟୁ ହୋଇଥିଲା। ସୂଚନା ମୁତାବକ ସାବିତ୍ରୀ ଓ ବୈଦେହି ପେଣ୍ଠେଇ ଗାଁ ପାଖ ପୋଖରୀକୁ ଗାଧୋଇ ଯାଇ ଦୁଇଜଣ ବର୍ଷା ଆସିବାରୁ ସଙ୍ଗେ ସଙ୍ଗେ ଘରକୁ ଫେରିଥିଲେ। ଫେରିବା ବାଟରେ ବଜ୍ରପାତ ହେବା ଫଳରେ ଘଟଣାସ୍ଥଳରେ ସାବିତ୍ରୀର ମୃତ୍ୟୁ ହୋଇଥିବା ବେଳେ ବୈଦେହି ଗୁରୁତର ଆହତ ହୋଇଛନ୍ତି। ବୈଦେହି ବଜ୍ରପାତ ହୋଇଥିବା ଗ୍ରାମଲୋକଙ୍କୁ କହିବା ପରେ ସଙ୍ଗେ ସଙ୍ଗେ ଗ୍ରାମଲୋକମାନେ 108କୁ ଖବର ଦେଇଥିଲେ। ଗୁରୁତର ବୈଦେହି ଓ ସାବିତ୍ରୀକୁ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଅଣାଯାଇଥିଲା। ଡାକ୍ତର ସାବିତ୍ରୀକୁ ମୃତ ଘୋଷଣା କରିବା ସହିତ ସ୍ଥାନୀୟ ଥାନାକୁ ଖବର ଦେଇଥିଲେ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ 220 ନମ୍ବର ଜାତୀୟ ରାଜପଥ ଦେଓପାଲି ନିକଟରେ ଆଜି ସନ୍ଧ୍ୟାରେ ସ୍କୁଟି ପଛରେ ଏକ ବାଇକ୍ ଧକ୍କା ଦେବା ଫଳରେ ଜଣେ ଗୁରୁତର ଭାବେ ଆହତ ହୋଇଥିବା ବେଳେ ଦୁଇଜଣ ସାମାନ୍ୟ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ମନୋଜ ମହାତଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆହତଙ୍କ ମଧ୍ୟରୁ ବିନୋଦ ଦେହୁରୀ କରଞ୍ଜିଆ ଉପଜିଲ୍ଲାପାଳ କାର୍ଯ୍ୟାଳୟର ଜଣେ କର୍ମଚାରୀ ଓ ଅନ୍ୟ ଆହତ ଜଣକ କରଞ୍ଜିଆ ଅଞ୍ଚଳର ଜଣେ ବ୍ୟବସାୟୀ ବୋଲି ଜଣାପଡ଼ିଛି। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ଏବେ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଅନ୍ୟାନ୍ୟ ଖବର।